ମହାପ୍ରଭୁଙ୍କର କରୁଣାକୁ ପାଥେୟ କରି। ଯେତେବେଳେ ଭକ୍ତ କବି ଦୀନକୃଷ୍ଣଙ୍କୁ ପ୍ରଶ୍ନ କରାଗଲା, କୁହନ୍ତୁ, ସତେ କ'ଣ ମହାପ୍ରଭୁଙ୍କର ମହିମା ଗାନ ହେଇପାରିବ? ସେ ରସକଲ୍ଲୋଳରେ ବର୍ଣ୍ଣନା କଲେ, କେ ଲେଖି ପାର ଇ ଗଗନେ ତାରା, କେ ଗଣି ପାର ଇ ବରଷା ଧାରା, କେ କଳି ପାର ଇ ସିନ୍ଧୁ ଲହରୀ, କେ ପାରିବ ପୟୋନିଧି ପହଁରି, କେ ଅବା ଏହା କରିପାରିବ, କୃଷ୍ଣ ମହିମା କହିପାରିବ କେ ଅବା। ଭକ୍ତବନ୍ଧୁ, କେହି କ'ଣ ଆକାଶର ତାରାକୁ ଗଣିପାରିବ? ଯେତେ ବଡ଼ ବୈଜ୍ଞାନିକ ହେଲେ ମଧ୍ୟ ହଉ, ସେ ଯଦି କେହି ନିଜର ବୈଜ୍ଞାନିକ କୌଶଳକୁ ପାଥେୟ କରି ଆକାଶର ତାରାକୁ ଗଣି ଦେଇପାରନ୍ତି, ମାନେ ଏ ପ୍ରକାର ଅସମ୍ଭବ ସମ୍ଭବ ହେଇପାରେ। ବର୍ଷା କେତେ ହେଲା, କେତେ ବୁନ୍ଦା ବର୍ଷା ଭୂମି ପତନ ହେଲେ, ତାକୁ ମଧ୍ୟ କେହି ହିସାବ କରିଦେଇ ପାରନ୍ତି ବିଜ୍ଞାନକୁ କୌଶଳ ପୂର୍ବକ ଗ୍ରହଣ କରି। କେହି ସିନ୍ଧୁରେ କେତେ ଲହରୀ ସୃଷ୍ଟି ହେଉଛି, କେତେ ଜୁଆର ତିଆରି ହେଉଛି, ତାକୁ କେହି ହିସାବ କରିଦେଇ ପାରନ୍ତି, ଅବାକି ସମ୍ପୂର୍ଣ୍ଣ ସିନ୍ଧୁକୁ ଲଙ୍ଘନ କରିପାରନ୍ତି, ସିନ୍ଧୁକୁ ଉତ୍ତରଣ କରିଯାଇପାରନ୍ତି। ଇଏ ପ୍ରକାର ସମସ୍ତ କଥା ଅସମ୍ଭବ, କିନ୍ତୁ ସମ୍ଭବ ହେଇପାରେ। କିନ୍ତୁ ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, ଇଏ ସବୁ ଅସମ୍ଭବ ସମ୍ଭବ ହେଲେ ମଧ୍ୟ କୃଷ୍ଣ ମହିମା କହି ନ ପାରିବ। ଭଗବାନଙ୍କର କଥା କେହି ମଧ୍ୟ ମୁଖରେ ବର୍ଣ୍ଣନା କରିପାରିବେ ନାହିଁ। ନିଜେ ଅତିବଡ଼ି ଜଗନ୍ନାଥ ଦାସ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଭାଗବତକାର, ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେଗଣି ପାରେ ମନେ ଧରି, ସେ କାହିଁ କୃଷ୍ଣର ମହିମା କହିବ ମୁଖେ ଗୁଣ ସୀମା। ଭକ୍ତବନ୍ଧୁ, ଆପଣ ନିଜର ଡାହାଣ ହାତର ପାପୁଲିରେ ଗୋଟେ ମାଟି ଗରଡ଼ା ନେବେ, ବାଲି ଗରଡ଼ା ନେବେ, ତାକୁ ବାଁ ହାତରେ ଭାଙ୍ଗିଦେବେ। ସେ କେତେଟା ବାଲି ରେଣୁ ହେଲା, ତାକୁ ଆପଣ ଗଣିପାରିବେ? ନାଇଁ ନା? ଯଦି ଆପଣଙ୍କର ହାତ ପାପୁଲିରେ ଥିବା ବାଲି ଗରଡ଼ାକୁ ଆପଣ ଗଣି ପାରୁନାହାନ୍ତି, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ କୂପେ ବିରାଜଇ, ସେ ମହାପ୍ରଭୁଙ୍କର ମହିମା କେମିତି ଗାନ କରିବେ? ତେଣୁ କେବଳ ତାଙ୍କର କୃପାକୁ ପାଥେୟ କରି ଯଦି ଆପଣଙ୍କୁ କେହି ପ୍ରଶ୍ନ କରେ ଯେ ସୂର୍ଯ୍ୟଙ୍କୁ ଦେଖିବାର ମାଧ୍ୟମ କ'ଣ, ସୂର୍ଯ୍ୟଙ୍କୁ କେଉଁ ଆଲୋକରେ ଦର୍ଶନ କରାଯାଇପାରିବ, ଲଣ୍ଠନରେ, ଟ୍ୟୁବ୍ ଲାଇଟ୍ରେ, ଟର୍ଚ୍ଚ ଲାଇଟ୍ରେ, ସିଏଫଏଲ୍ରେ? ନା, ସୂର୍ଯ୍ୟାଲୋକରେ ହିଁ ସୂର୍ଯ୍ୟଙ୍କ ଦର୍ଶନ ହୋଇପାରିବ। ସେହିପରି ଭାବରେ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ତାଙ୍କର ସେ ଅନିର୍ବଚନୀୟ ମହିମା ଗାନ କରାଯାଇପାରିବ। ସଂସାରରେ କାହା ପାଖରେ ସେ ପ୍ରକାରର ଜ୍ଞାନ, ବୈରାଗ୍ୟ, କର୍ମର ସାମର୍ଥ୍ୟ ନାହିଁ, ଯିଏକି ପ୍ରଭୁଙ୍କର ଗୁଣଗାନ କରିଦେଇପାରିବ। ତେଣୁ ସେ ଏଥି ନିମନ୍ତେ ଜଗନ୍ନାଥ ମହିମା ଯାହା ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସମାୟୋଜିତ ହେଉଛନ୍ତି, ଏ କେବଳ ପ୍ରଭୁଙ୍କର ହେତୁ କି କୃପାର ଫଳ ବୋଧେ। ତାକୁ ଆପଣଙ୍କ ନିକଟରେ ବ୍ୟକ୍ତ କରାଇବା ନିମନ୍ତେ ଏ ପ୍ରକାର ବିଶଦ ଉପକ୍ରମଣିକା ପ୍ରଦାନ କରୁଥିଲୁ। ବର୍ତ୍ତମାନ ଆସିବୁ ଆଜିର ବିଷୟବସ୍ତୁ, ମହାପ୍ରଭୁଙ୍କର ଧାମର ଷୋଡ଼ଶ ଆଶ୍ଚର୍ଯ୍ୟ। ଆଉ ତନ୍ମଧ୍ୟରୁ ପ୍ରଥମ ଆଶ୍ଚର୍ଯ୍ୟ ଶୁଭାରମ୍ଭ ହୋଇଛନ୍ତି ନିଜେ ଧାମ, ଶ୍ରୀକ୍ଷେତ୍ର ଧାମ ହିଁ।